ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଶେଷ ହୋଇଛି ବାର ଦିନର ଲୀଳାଖେଳା ଆଜି ନୀଳାଦ୍ରି ବିଜେ କରିବେ ଶ୍ରୀଜିଉ ମାଡ଼ି ଆସୁଛି ଲଘୁଚାପ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଜି ଆଠ ଜିଲ୍ଲାକୁ ଆଲର୍ଟ ଜାରି ରାଜ୍ୟରେ ଚିନ୍ତା ବଢ଼ାଇଲାଣି କରୋନା ଚବିଶ ଘଣ୍ଟାରେ ବାହାରିଲେ ପାଞ୍ଚଶହ ନଅ ପଜିଟିଭ୍ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଦିବ୍ୟାଙ୍ଗ ଶିକ୍ଷକଙ୍କ ଆନ୍ତଃ ଜିଲ୍ଲା ବଦଳି ହୋଇପାରିବ ଓଡ଼ିଶା ଭୁବନେଶ୍ୱର ବିଏମ୍ସିର ନୂତନ କମିଶନର ବିଜୟ କୋଲାଙ୍ଗାକ ଅଚାନକ ଗ୍ରସ୍ତ ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥାର କଲେ ତଦାରଖ କାଲିମେଳାରେ ପ୍ରବଳ ବର୍ଷା ପୋଲ ଉପରେ ଛଅ ଫୁଟ ବନ୍ୟାଜଳ ମାଲକାନଗିରିରୁ ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ ସାରା ରାଜ୍ୟରେ ଆଜି ପାଳିତ ହେଉଛି ରସଗୋଲା ଦିବସ ପ୍ରତିବର୍ଷ ନୀଳାଦ୍ରି ବିଜେ ତିଥିରେ ପାଳନ କରାଯାଏ ରସଗୋଲା ଦିବସ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଗୁଜୁରାଟରେ ତେଷଠି ମୃତ ମହାରାଷ୍ଟ୍ର ମଧ୍ୟପ୍ରଦେଶରେ ସ୍ଥିତି ଖରାପ ଆଜି ଝାଡ଼ଖଣ୍ଡବାସୀଙ୍କୁ ଷୋହଳ ହଜାର ଆଠଶହ କୋଟିର ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି ଲୋକାର୍ପଣ କରିବେ ବିମାନ ବନ୍ଦର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି କାଉନ୍ସିଲ୍ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି ଆସନ୍ତା ଅଠର ତାରିଖ ପରେ ଅନେକ ସାମଗ୍ରୀ ମହଙ୍ଗା ହୋଇଯିବ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ଶିବସେନା ମୁଖ୍ୟ ଉଦ୍ଧବ ଠାକ୍ରେ ଆପତ ରାଜି ହୋଇଛନ୍ତି ଉତ୍ତରାଖଣ୍ଡ ହରକ ସିଂ ରାଉତଙ୍କ ଘରେ ବୈଠକକୁ ନେଇ କଂଗ୍ରେସ ଚିନ୍ତିତ କହ୍ଆଲାଲାଲଙ୍କ ହତ୍ୟାକାରୀଙ୍କୁ ଛାଡ଼ିବାକୁ ଫୋନ୍ କରିଥିଲେ ବିଜେପି ନେତା କହିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏଆଇଏମ୍ଆଇଏମ୍ ମୁଖ୍ୟ ଅସିଉଦ୍ଦିନ ଓଏସିଙ୍କ ଝଟ୍କା ଏକା ସାଙ୍ଗରେ ଦଳ ଛାଡ଼ିବେ ଶହେରୁ ଅଧିକ କର୍ମକର୍ତ୍ତା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେ'ରେ କାମ ସତୁରି ପ୍ରତିଶତ ଶେଷ ହୋଇଥିଲାବେଳେ ଆଉ ମାତ୍ର ତିରିଶ ପ୍ରତିଶତ ବାକି ରହିଥିବା କୁହାଯାଇଛି ବାର ଘଣ୍ଟାରେ ପହଞ୍ଚିହେବ ଦିଲ୍ଲୀରୁ ମୁମ୍ବାଇ ସାଲେମ୍ର ଜେଲ୍ ଅବଧି ପଚିଶ ବର୍ଷରୁ ବଢ଼ିବନି କେନ୍ଦ୍ରକୁ ସୁପ୍ରିମ୍କୋର୍ଟଙ୍କ ନିର୍ଦ୍ଦେଶ ମହିଳାମାନଙ୍କ ପାଇଁ ଏଲ୍ଆଇସିରେ ଆଣିଲା ଉପଯୋଗୀ ସ୍କିମ୍ ମାସିକ ଆଠଶହ ଅନେଶତ ଟଙ୍କା ରଖି ପାନ୍ତୁ ଚାରିଲକ୍ଷ ଟଙ୍କା ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ ଶ୍ରୀଲଙ୍କା ଛାଡ଼ି ପଳାୟନ କରୁଥିଲେ ରାଷ୍ଟ୍ରପତି ଗୁଟାବାୟଙ୍କ ଭାଇ ବାସିଲ ରାଜପକ୍ଷେ ବିମାନ ବନ୍ଦରରେ ଧରାପଡ଼ିଲେ ନାସା ଜାରି କଲା ୱେବ୍ ସ୍ପେସ୍ ଟେଲିସ୍କୋପ୍ରେ ପ୍ରଥମ ରଙ୍ଗୀନ ଫଟୋ হ্যাটসঅপ রিয়কশন ফিচর আসিলা অপডেট ম্যাসেজ্রে রিয়ক্ট যেকোন ইমুজি ব্যবহার করেপারে ইউজর্স ভারত এবং ইংল্ প্রথম তিন ম্যাচ বিশিষ্ট দিনিকা সিজে প্রথম ম্যাচ আজ কিংস্টেন ওভাল গ্রাউন্ডে খেলা যাব